ଦେଖନ୍ତୁ ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱର୍ଣ୍ଣବେଶ ମଧ୍ୟ ହେବ। ଆମେ ସମସ୍ତେ ସୌଭାଗ୍ୟଶାଳୀ ଯେ ଆମେ ଆଜି ନରେନ୍ଦ୍ର ପୋଖରୀ ପୁରୀ ନରେନ୍ଦ୍ର ପୋଖରୀରେ ଅଛୁ ଆଉ ଏଠି ଆମେ ଡଙ୍ଗା ଭସେଇଛୁ। ଏ ଯେଉଁ ଡଙ୍ଗା ଆମେ ଭସେଇଛୁ ଆଜି, ଯେଉଁଟାକି ଆମର ଓଡ଼ିଆ ଜାତି ପାଇଁ ଗୋଟେ ସ୍ୱାଭିମାନର ବିଷୟ, ଏ ଡଙ୍ଗା ଗୋଟେ ସାଧାରଣ ଡଙ୍ଗା ନୁହଁ। ଆଜି ଜୟ ଜଗନ୍ନାଥ ଜୟ ଶ୍ରୀରାମ ଲେଖିକି 22 ଜାନୁଆରୀରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରାଣ ପ୍ରତିଷ୍ଠା କରିବେ, ଯେଉଁ ଉଦ୍ଘାଟନ କରିବେ ଭବ୍ୟ ଶ୍ରୀରାମ ମନ୍ଦିରର, ସେଇ ଥିମ୍କୁ ରଖିକି ଆଜି ଆମେ ଡଙ୍ଗା ଭସେଇଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାଗୃତିର, କି ଯେଉଁ 500 ବର୍ଷ ଧରି ଆମର ଭାରତବର୍ଷରେ ଗୋଟେ ଶାନ୍ତିପୂର୍ବ ଢଙ୍ଗରେ ରାମ ମନ୍ଦିର ପାଇଁ ଗୋଟେ ସଂଘର୍ଷ ଚାଲିଥିଲା, ଶାନ୍ତିପୂର୍ବ ଢଙ୍ଗରେ ସେ ସଂଘର୍ଷ ସମାପ୍ତ ହୋଇଛି। ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀକୁ କରିବେ। ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତା, ମାଆ ସୀତା ତାଙ୍କ ଘରକୁ ଫେରିକି ଅଯୋଧ୍ୟାକୁ ଆସିବେ। ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ସେଥିପାଇଁ ଆଜି ଯେଉଁ ଡଙ୍ଗା ଆମେ ଭସେଇଛୁ, ସେ ଡଙ୍ଗାରେ ଆପଣ ଦେଖିବେ ଭଗବାନ ରାମଙ୍କ ଦିବ୍ୟ ସ୍ୱରୂପ ଅଛି, ଭବ୍ୟ ମନ୍ଦିରର ଦିବ୍ୟ ସ୍ୱରୂପ ଅଛି, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ ରାମଙ୍କୁ ଏବଂ ଏ ମନ୍ଦିରକୁ ନମନ କରୁଛନ୍ତି, ତାର ଦିବ୍ୟ ସ୍ୱରୂପ ଅଛି। ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ଗର୍ବର ବିଷୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।